ଜଳଜୀବ ଗଣୁଛନ୍ତି। ହଁ, ସମୁଦ୍ରରେ କେତେ ଜୀବ ଅଛନ୍ତି, କୋଉ ଜୀବ କେତେ ଅଣ୍ଡା ଦେବ। ବର୍ତ୍ତମାନ କ'ଣ ଚାଲିଛି? ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ବେଳକୁ ସବୁ ଅଣ୍ଡା ଦେବେନି? ମାଛ କଣ ସବୁ ଅଣ୍ଡା ଦେବେ। ସେ କିଏ କୋଉ ମାଛ କେତେ ଅଣ୍ଡା ଦେବ ମୋ ଭୂତ ମାନେ ଫାଇନାଲ କରିବେ। ତମେ ଯୋଉ ବିପିଏଲ ଚାଉଳ ନଉଛ ତାକୁ ସବୁ ଗଣି କିଏ ଦଉଛି? ତମେ ମନେ ମନେ ଭାବୁଛ ମୁଣ୍ଡ ପିଛା 5 କିଲୋ ନଉଛ? ନା, ସେଟା ଗଣତି ହଉଛି। ତମର ଧର ତମ ଘରକୁ ଗୋଟିଏ 5ଟା ଯିବ, ତା ଘରୁ 7 ଗୋଟି 8ଟା ଯିବ, ଏଇଟା ସବୁ ଗଣିକି ଚାଉଳ ଦିଆହଉଛି। ସେ ସବୁ କାମ ଭୂତ ମାନେ କରୁଛନ୍ତି। ତମେ ଠିକ କାହିଁକି ଆସିଛ କହିଦେବି? କହିଲେ ବାବା ତମେ ଆଇଛ ଅନେକ ସଂଘର୍ଷ ପରେ ତମର ସଂସାର ଆଗକୁ ଯାଉନାହିଁ। ଯୋଉ ଦୁଇ କି ସେ ଦୁଇ ହେଇକି ରହିଯାଇଛି। 3 ବର୍ଷ ଏପର୍ଯ୍ୟନ୍ତ ଆସିପାରିଲେ ମାନେ ପିଲା ଛୁଆ ତମର ହଉନାହାନ୍ତି। କାନ୍ଦନା ମାଇ ପିଲା କାନ୍ଦନା କହ ସ୍ୱାମୀଜୀ ହଲୋ ଯେତେ ସଂଘର୍ଷ କଲେ କଣ ହବ? ଇଏ ତ ମୂଳରୁ ନିଗିଡା କାଠ। ରସ ଥିଲେ ସିନା ଫଳ ଖାଇବ। ସ୍ୱାମୀକି ନିନ୍ଦା କରୁଛୁ? ବାବା ସ୍ୱାମୀକି ନିନ୍ଦା କରୁଛୁ? ନିହାତି କଉଡିଆ ଲୋକଟା ବୁଝିଲ? ମୂଳରୁ ଅଳପରିଶ ମୋର ତ କହୁଛି ମୁଁ ଏବେ ପୁଅର ବାପା। କୃଷ୍ଣଦାନ ଗଜାଲାଣି ନା ଅଳପୁରୁଷ ବାପା ହେଲାଣି? ସବୁ ସେଇ ବିହନର ଦୋଷ। ସବୁ ନିଦିବୁ ମୋ ବିହନକୁ ନିଦିବୁ। କାହିଁକି ବା? ଏଇଟା ବାସୁମତୀ ବିହନ। ହଳଦୀ ଗୁଣ୍ଡି ହେଇଥିବ। କାଇଁ ପଚିବାକୁ 4-5ଟା ପିଜ ଦେଇକି ବାହାରିବ ବାବା। ବେଶୀ କଥା କର। ଏଇଟା ଖରା କୋଉଠି ନୁଣି ଚଣା ଠେଙ୍ଗା ନୁଣି ଆଣିକି ଆଇଛି। ଏଇଠି ଅନେଇଲ। ପକେଇ ମଲାଣି କିନ୍ତୁ ଗଜା ହଉନି। ଏଇଠି ଅନେଇଲ। କାଜି ପରେ ହାଡ଼ କଣ କହିଲ? ଜମ୍ବିର ଦୋଷ। ଭାରି ମୁହଁ ବୁଝିଲ? ଅନେଇଲ କାଜି ପରେ ହାଡ଼ ଅଛି କି ନ ଜାଣିଛି ବା? ମୁଁ ବସି ବେଳୁ କେତେ ଡଷ୍ଟବିନରେ ଫିଙ୍ଗି ଦେଇଛି। ସେ ମିଛ କହିନି ମାଇ ପିଲା, ସେ ସତ କହିଲା। ମୋ ସାମ୍ନାକୁ ଆସିଲେ ଫଟଫଟ ସତ ବାହାରିଯିବ। ଆଉ ସିଏ ବହୁତ ପ୍ରଡକ୍ସନ କରିକି ତାକୁ କୋଲ୍ଡ ଷ୍ଟୋରରେ ରଖିଛି। ତାହେଲେ ମୁଁ କଣ ବାପା ହେଇପାରିବି? ହବୁ ନେଇ ତୁ କ୍ୟାନ୍ସର ବାପା ପାଖକୁ ଆଇଛୁ, ବାପା ହବୁନି। ବାପା ମୋ ପାଖରୁ ବିଭୂତି ନେଇ କେଡ଼େ କେଡ଼େ ଲୋକ ସବୁ ହଉଛନ୍ତି, ଛୁଆ ଜନ୍ମ କରୁଛନ୍ତି। ଗୋଟେ 98 ବର୍ଷର ବୁଢ଼ୀ ଏଇ ପହରଦିନ ଗୋଟେ ପୁଅ ଜନ୍ମ କରିଥିଲା। ନା ଭୁଲ କହିଲି ବାପା, ପହରଦିନ ସେ ତା ପୁଅର 21 ଗଲା। ନିମତ ଟାଇମ୍ ଯାଇ ହଉନି। ଆଉ ଗୋଟେ 107 ବର୍ଷର ବୁଢ଼ୀର ହଉଛି 102 ନା। ସେଠୁ ନାତି ନାତୁଣୀ ସବୁ ଭେଡ଼ିଗଲେ, କହିଲେ ଅଜା ତମେ କଣ ଏବେ ତମର ଅମଳକ୍ଷମ ଆଇ କଣ ଅମଳକ୍ଷମ? ଅଜା ରାଗିଗଲା, କହିଲା କଣ ତୋ ଆଇକି ଏକଥା କହିଲୁ? ସେଠୁ ବାପା ଛୁଆ ଜନ୍ମ କଲା ସେ ବୁଢ଼ୀ ଆଉ ବିଭୂତି ନେଇଗଲା ମୋ ପାଖରୁ, ଛୁଆ ଜନ୍ମ କଲା। କିନ୍ତୁ ଦୁଃଖର ବିଷୟ 102 ବର୍ଷର ବୁଢ଼ୀଟା ନା, ସେ ସା ବେଉ ବେଉ ମରିଗଲା। ମରିଗଲା ସିନା ମାଇଲା କଥାଟା ଶୁଣୁନୁ। ମରିଗଲା ସିନା ତାକୁ ନେଇକି ଜୁଇ ରୋଷେଇ ଦେଇଛନ୍ତି। ଏ ଯୋଉ ଗୋଟେ ହାରାମଜାଦା ଅଛି ନାତି ଆମର ଯୋଉ ନିଲୁଆ, ସେ କଣ କଲା ତାକୁ ନିଆଁଟାକୁ ଏମିତି ଖେଞ୍ଚିଲା, ସେ ଜଳୁ ଜଳୁ ସେ ଫଟଫଟ 2ଟା ଛୁଆ ପଦାକୁ ପଳେଇଲେ। ଭାରି ଖୁସି ହେଲେ ସବୁ। ଏଟା ମା ପେଟରୁ ମେନ୍ କଥା ମଦର ଗୋଡ଼ ଖରାପ। ମଦର ଗୋଡ଼ ଖରାପ, ସିଏ ଆଉ ଏଠି ମେସିନ୍ ମିଳୁନି। ତମେ ଚିନ୍ତା କର, ବିଭୂତି ନିଅ ଏକାଥରେ ପାଇଦେଇକି ପଳେଇବ। ବାବା ହଉ ଟିକେ ଦିଅନ୍ତୁ। ଆସ ମାଇ ପିଲା, ତମେ ତାକୁ ଦିଅ, ତମ ହାତରେ ତାକୁ ଦିଅ। ପୁରୁଷ ଦେବା କଥା ନାରୀ କି, ନାରୀ ତମ ପୁରୁଷକୁ ଦେ। ବାବା ରଜରେ ଖଣ୍ଡେ ଛୁଆ ହେଲେ ଆମେ ଟିକେ ଜିମ୍ କରିଦେବା। ତମେ ସଇଲେ ମୁଁ ରଜରେ କରିଦେବି ଯେ। ବାବା ବାବା ତଳେ ପକେଇବୁନି, ଯୋଉଠି ପଡିବ ସେଠି ଛୁଆ ହବ। ନାଇଁ ବାବା ମୁଁ ହଲେଇ ଖାଉଛି। ଚାଟି ଖା, ଯା ବାବା ଭିତରକୁ ଯା, ଭିତରକୁ ଯା, ବେଶୀ